ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆମେ ବନେଇବା ଛତୁ ତରକାରୀ, ସେଇଟାକି ନୂଆ ଷ୍ଟାଇଲରେ ବନେଇବା, ଯେଉଁଟାକୁ ବନେଇବା ବହୁତ ହି ସହଜ। ତ ପ୍ରଥମେ ମୁଁ ଏଠି ଛତୁକୁ ଲୁଣ ହଳଦୀ ପାଣିରେ ଭଲସେ ଧୋଇ ନେଇଛି। କଡ଼ାରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଛତୁକୁ ତା ଦେହରେ ପକାଇ ଭଲସେ ଭାଜି ନେବା। ଆଉ ଗୋଟେ କଡ଼ାରେ କିଛି ରିଫାଇନ୍ ତେଲ ଦେଇ କାଟିକି ରଖିଥିବା ଆଳୁକୁ ଭଲସେ ଭାଜି ନେବା। ଲୋ ଫ୍ଲେମ୍ରେ ଆଳୁକୁ ଭଲସେ ଭାଜି ନେବା। ମଝିରେ ମଝିରେ ଛତୁକୁ ଗୋଳେଇ ନେବା। ଛତୁରୁ ବହୁତ ସାରା ପାଣି ବାହାରେ। ଏଇଭଳି ଭାବେ ପାଣିଟି ନ ଶୁଖିଲା ଯାଏ ତାକୁ ଗୋଳଉଥିବା। ଏଠି ଆମର ଆଳୁଟି ଭଲସେ ଫ୍ରାଏ ହେଇଯାଇଛି, ତାକୁ କାଢ଼ି ନେବା। ଛତୁକୁ ଭଲସେ ଗୋଳେଇକି ତାକୁ ପାଣି ମରିବା ଯାଏ ଭାଜି ନେବା। ଏଠି ଆମର ପାଣିଟି ଶୁଖିଗଲାଣି, ଭଲସେ ଭାଜି ନେବା। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଭଲସେ ପାଣି ନ ଶୁଖିବା ଯାଏ ଛତୁକୁ ଭାଜିବେ, ନହେଲେ ଛତୁଟି ଭଲ ଲାଗିବ ନାହିଁ। ଏବେ ସେମ୍ କଡ଼ାଇରେ କିଛି ତେଲ ନେଇ ନେବା। ସେଥିରେ ଲବଙ୍ଗ, ଗୁଜୁରାତିକୁ ଦେଇଦେବା। କାଟିକି ରଖିଥିବା ଅଦାର ଖଣ୍ଡକୁ ଦେଇ ଟିକେ ଫ୍ରାଏ କରିନେବା। ରସୁଣକୁ ତା ଦେହରେ ଦେଇଦେବା। କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ଦେଇ ଏସବୁକୁ ଭଲସେ ଗୋଳେଇ ନେବା। ଆକୁ ହାଲକା ଫ୍ରାଏ କରିନେବା। ଏଥିରେ କିଛି କାଜୁ ଆଉ ଦୁଇଟି ଆଲମଣ୍ଡକୁ ଦେଇଦେବା। ଭଲସେ ଗୋଳେଇ ନେବା। ଏଇଟା ଭଲସେ ଫ୍ରାଏ ହେଇଯିବା ପାଇଁ ତାକୁ ଟିକେ ଘୋଡ଼େଇକି ଆମେ ସିଝିବା ପାଇଁ ଦେବା। ଏଇଟା ଆମର ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇଗଲେ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଭଲସେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଭଳି ଫାଇନ୍ ପେଷ୍ଟ ଦେବେ। ସେମ୍ କଡ଼େଇରେ ଆଉ କିଛି ତେଲ ନେଇ ସେଥିରେ ଜିରା ଟିକେ ଦେଇଦେବା ଆଉ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇ ଭଲସେ ଗୋଳେଇ ନେବା। ମୁଁ ଏଠି ଅଳ୍ପ ପାଣି ନେଇଛି। ଆପଣମାନଙ୍କୁ ପାଣି ଦରକାର ହେଲେ ନେବେ, ନହେଲେ ସେମ୍ ସେଇ ମସଲାରେ ବନେଇବେ। ଆକୁ ଢାଙ୍କୁଣୀ ଦେଇ ଭଲସେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିକି ଭଲସେ ଗୋଳେଇ ନେବା। ମସଲାଟି ଏଠି ହାଲକା କଷି ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ, ଭଲସେ ଆକୁ ଗୋଳେଇ ନେବା। ଭଲସେ ଗୋଳେଇ ହେଇଗଲେ ଆକୁ ଆଉ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଏଠି ଆମର ମସଲାଟି ଭଲସେ ଫ୍ରାଏ ହେଇଗଲାଣି। ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇକି ଭଲସେ ଗୋଳେଇ ନେବା। ଭାଜିକି ରଖିଥିବା ମସରୁମକୁ ଆ ଦେହରେ ଦେଇ ଭଲସେ ଗୋଳେଇ ନେବା। ଭଲସେ କଷି ହେବାକୁ ଛାଡ଼ିଦେବା ଟିକେ। ଏଇଟା ଭଲସେ ଟିକେ କଷି ହେଇଗଲେ ଏଥିରେ ଆମେ ପାଣିକୁ ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଛି। ଆକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଭଲସେ ଫୁଟିଗଲେ ଏଥିରେ ଆମେ କସ୍ତୁରୀ ମେଥି ଟିକେ ପକାଇ ନେବା। ଭଲସେ ଗୋଳେଇ ନେବା। ଏବେ ଆମେ ୟାକୁ କଭର୍ କରିକି 5 ମିନିଟ୍ ଭଲସେ ଫୁଟିବାକୁ ଦେବା, ଯାହାଦ୍ୱାରା ଗ୍ରେଭି ବହୁତ ଭଲ ହେବ। 5 ମିନିଟ୍ ହେଇଗଲାଣି। ଏଠି ଆମର ମସରୁମ୍ଟି ପରଫେକ୍ଟଲି ହେଇଯାଇଛି। ଆର ଗ୍ରେଭି ବି ବହୁତ ଭଲ ହେଇଛି। ଆପଣମାନଙ୍କୁ ବେଶୀ ଗ୍ରେଭି ଦରକାର ଥିଲେ ଆଉ ଟିକେ ପାଣି ଦେଇପାରିବେ। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆପଣମାନଙ୍କୁ ମୋର ଏଇ ରେସିପିଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ।